ଫ୍ରେଞ୍ଚ ମୋଦି ସରକାରର ଗୋଟେ ନୂଆ ସ୍କିମ୍ ଆସିଛି, ଯାହାର ନାମ ପ୍ରଧାନମନ୍ତ୍ରୀ ମୋଦି ଫ୍ରି ସ୍ମାର୍ଟଫୋନ୍ ବିତରଣ ଯୋଜନା। ମୋଦି ସରକାର ସବୁବେଳେ ଗରିବଙ୍କ ହିତ ପାଇଁ ପ୍ରୟାସ କରିଥାନ୍ତି। ଦେଶରେ ଗରିବ ଭଳି ମହାମାରୀର ମୂଳପୋଛ କରିବାକୁ ମୋଦି ସରକାର ସବୁବେଳେ କିଛି ନା କିଛି ନୂଆ ଯୋଜନାମାନ କାର୍ଯ୍ୟକାରୀ କରିବାରେ ଲାଗିପଡ଼ିଛନ୍ତି। ବିଶେଷ କରି ମହିଳାମାନଙ୍କ ପାଇଁ ଉଜ୍ଜ୍ୱଳା ଠାରୁ ଆରମ୍ଭ କରି ସମାଜରେ ସେମାନଙ୍କୁ ପୁରୁଷଙ୍କ ଭଳି ମାନ ସମ୍ମାନ ଦେବାକୁ ମଧ୍ୟ ସର୍ବଦା ଚେଷ୍ଟିତ ଅଛନ୍ତି। ଆଉ ମୋଦିଙ୍କର ଏହି ଯୋଜନାରେ ଉଭୟ ଗରିବ ଓ ମଧ୍ୟମ ବର୍ଗର ଲୋକମାନେ ହିଁ ଅଧିକ ଲାଭବାନ ହୋଇଥାନ୍ତି। ଆଜି ଆମେ ମୋଦି ସରକାରଙ୍କର ଏଭଳି ଏକ ନୂଆ ଯୋଜନା ସମ୍ପର୍କରେ ଜାଣିବା, ଯେଉଁଥିରେ 50 ଲକ୍ଷ ସ୍ମାର୍ଟଫୋନ୍ ବଣ୍ଟା ଯିବାର ବ୍ୟବସ୍ଥା ରହିଛି। ସୂଚନା ମୁତାବିକ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ନୂଆ ଯୋଜନା ଆଧାରରେ 50 ଲକ୍ଷ ସ୍ମାର୍ଟଫୋନ୍ ବଣ୍ଟା ଯିବାର ଯୋଜନା ରହିଛି, ଯାହାକି 1 ଜୁଲାଇ 2018 ଆରମ୍ଭ ହୋଇଯିବ। ଏହା ବ୍ୟତୀତ ଆପଣଙ୍କୁ ସ୍ମାର୍ଟଫୋନ୍ ସହିତ ଗୋଟିଏ ସିମ୍ ମାଗଣାରେ ଦିଆଯିବ, ଯେଉଁଥିରେ 6 ମାସ ଧରି 1 GB ଡାଟା ପ୍ରତିଦିନ ମିଳିବ ଓ କଲିଂ ବି ଫ୍ରି ରହିବ। ଏହି ଯୋଜନାର ଲାଭ ନେବା ପାଇଁ BPL କାର୍ଡ଼ ଥିବା ନିହାତି ଜରୁରୀ। ଏଥିସହିତ ହିତାଧିକାରୀଙ୍କର ବୟସ 18 ରୁ 60 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏହି ଯୋଜନାରେ 2 ପ୍ରକାର ସ୍ମାର୍ଟଫୋନ୍ ରହିଛି। ପ୍ରଥମଟି ହେଲା ମାଇକ୍ରୋମାକ୍ସ ଭାରତ 4 ମଡ଼େଲର 10 ଲକ୍ଷ ସ୍ମାର୍ଟଫୋନ୍ ଓ ଅନ୍ୟଟି 40 ଲକ୍ଷ ସ୍ମାର୍ଟଫୋନ୍ ମାଇକ୍ରୋମାକ୍ସ ଭାରତ 2 ରହିଛି। ଏଥିରେ ମହିଳାମାନଙ୍କୁ ଓ ବରିଷ୍ଠ ନାଗରିକମାନଙ୍କୁ ଭାରତ 2 ଦିଆଯିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ଭାରତ 4 ସ୍ମାର୍ଟଫୋନ୍ ପ୍ରଦାନ କରାଯିବ। ତେବେ ଏଥିପାଇଁ ଗାଁର ଜନସଂଖ୍ୟା ଅତି କମ୍ରେ 1000 ହୋଇଥିବା ଦରକାର। ଏହି ଯୋଜନା ଅନ୍ତର୍ଗତ ଗ୍ରାମୀଣ ମହିଳାମାନଙ୍କୁ 30 ଲକ୍ଷ ସ୍ମାର୍ଟଫୋନ୍, ଛାତ୍ରଛାତ୍ରୀମାନଙ୍କୁ 10 ଲକ୍ଷ ସ୍ମାର୍ଟଫୋନ୍ ଓ ସହରରେ ରହୁଥିବା ମହିଳାମାନଙ୍କ ପାଇଁ 10 ଲକ୍ଷ ସ୍ମାର୍ଟଫୋନ୍ ଦେବାର ଯୋଜନା ରହିଛି। ଏହି ନ୍ୟୁଜ୍ରୁ ଏତିକି ହିଁ ଜଣାପଡ଼ୁଛି ଯେ ଗରିବ ଲୋକଙ୍କ ପାଇଁ ମୋଦି ସରକାର 50 ଲକ୍ଷ ସ୍ମାର୍ଟଫୋନ୍ ବାଣ୍ଟିବେ ବୋଲି। କିନ୍ତୁ କେଉଁ କେଉଁ BPL କାର୍ଡ଼ ଥିବା ଲୋକମାନଙ୍କୁ ମିଳିବ, ସରକାର କେମିତି ସେମାନଙ୍କୁ ଚିହ୍ନଟ କରିବେ, ଏହି ଫୋନ୍ ପାଇଁ କ'ଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ନା ଏହି ଫୋନ୍ ପାଇଁ କିଛି ଟଙ୍କା ଜମା କରିବାକୁ ପଡ଼ିବ, ଏମିତି ଅନେକ କଥା ଅଛି ଯାହା ସବୁ ଏପର୍ଯ୍ୟନ୍ତ କ୍ଲିୟର ହୋଇନାହିଁ। ଯେମିତି ହିଁ ଏହାର ପ୍ରୋସେସ୍ ମୋଦି ସରକାର ଡିକ୍ଲେୟର କରିବେ, ମୁଁ ପୁଣି ଆପଣଙ୍କ ସହ ଆଉ ଗୋଟେ ନୂଆ ଭିଡ଼ିଓରେ ସବୁକିଛି କହିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରିଦିଅନ୍ତୁ ଓ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ YouTube ଚ୍ୟାନେଲ ସହିତ ଯୋଡ଼ି ନାହାନ୍ତି ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ।